ମନରେଗାରେ କୋଟି କୋଟି ଟଙ୍କାର ହରିଲୁଟ୍, କାମ କରାଇ ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ, ମୃତକଙ୍କ ନାଁରେ ଉଠୁଛି ବିଲ୍, ଅର୍ଗସ ହାତରେ ଲାଗିଲା ସାଂଘାତିକ ତଥ୍ୟ। ଦୁର୍ନୀତିର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାର ଖାଲନୁଆ ପଞ୍ଚାୟତ। ମନରେଗା ଯୋଜନାରେ ସରକାରୀ ଟଙ୍କାକୁ ଚଳୁ କରିଛନ୍ତି ନିଜେ ସରକାରୀ ଅଧିକାରୀ, ଅଭିଯୋଗ କଲେ ନାଲି ଆଖି ଦେଖାଇ ମିଳୁଛି ଧମକ। ପଳାସବଣି ଗାଁର ଅନେକ ମହିଳା ଓ ପୁରୁଷ ମନରେଗା ଯୋଜନାରେ ମାଟି କାମ କରିଥିଲେ, ହେଲେ ମାସେ ବିତିଗଲାଣି ମିଳିନି ପାରିଶ୍ରମିକ। ଏନେଇ GRS ଓ PO ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ନାହିଁ। ଆମକୁ କାମ କରା କରାଇଲେ, ଯେଇ ଭିଡ଼ିଓ ଡାକି ଦେଇକିନା ଆମକୁ ଡେରନ କାମ କରା କରାଇଲେ, ଆଉ ଏବେ ସୁଦ୍ଧା ଆମର ଆକାଉଣ୍ଟରେ ପଇସା ଲାଗୁନି, କେ ଜାଣିକି କି ପାଇଁ ଲାଗୁନି। ସେଥିପାଇଁ ତ ଆମେ ଲେବର କେସ୍ ଦେଲା ବେଳକୁ ବି ପଇସା ଲାଗିଲାନି, ଆମର ପଇସା ଦରକାର, ପଇସା ଚାହୁଁଛି। ଆଉ ଖାନୁଆ ପଞ୍ଚାୟତ ଛକରୁ ପମ୍ପ ହାଉସ୍ ପର୍ଯ୍ୟନ୍ତ କାମ ହେଇଥିଲା NRGSର, ଆଉ ଯେଇ GRS VLW ସେମାନେ ମିଟିଂ କରିକି ସେଠି ଆମକୁ କାମ କରାଇଲେ, ଏବଂ କାମ କରିସାରିଲା ପରେ ଆମେ 4 ସପ୍ତାହ କାମ କରୁ, କିନ୍ତୁ ଏପର୍ଯ୍ୟନ୍ତ 4 ସପ୍ତାହ ପରେ ମଧ୍ୟ କୌଣସି ଟଙ୍କା ଟିଏ ଆମକୁ ଆକାଉଣ୍ଟରେ ଲାଗିନାହିଁ। ସେ ବାରମ୍ବାର ଅଭିଯୋଗ ସେମାନଙ୍କୁ କରିବା ସତ୍ତ୍ୱେ ସେମାନେ କହିଲେ ଆମେ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଠାଇବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେତେ ତାଙ୍କ ପାଖରେ ଯେତେ ଗୁହାରି କଲା ପରେ ମଧ୍ୟ ସେମାନେ ଆଦୌ ଆମ କଥା ଭୃକ୍ଷେପ କଲେ ନାହିଁ। ବାଧ୍ୟ ହୋଇକି ଆମେ ଲେବର କେସ୍ଟେ କଲୁ, ଲେବର କେସ୍ଟା କଲା ପରେ ଦିନେ କର ଆମେ ଦେଖିବାକୁ ପାଇଲୁ VDO JE GRS ଆଷ୍ଟ ଇଞ୍ଜିନିୟର ଆସିକି ସେ ଆମ କାମ କରୁଥିବା ଜାଗାକୁ ମାପାମାପି କଲେ, ଏବଂ ଏପର୍ଯ୍ୟନ୍ତ ତାଙ୍କର କୌଣସି ସେ ବାବଦରେ ଆମକୁ କିଛି ତଥାପି ଟଙ୍କା ଲାଗିବାର ଆମେ ଦେଖି ମାନେ ଟଙ୍କାଟିଏ ବି ଆମେ ଆକାଉଣ୍ଟକୁ ଆସିଲା ନାହିଁ। କେବଳ ସେତିକି ନୁହେଁ, ମୋଲା ଲୋକଙ୍କ ନାଁରେ ଉଠୁଛି ମନରେଗା ଯୋଜନାର ବିଲ୍, ଯାହାର ତଥ୍ୟ ଲାଗିଛି ଅର୍ଗସ ହାତରେ। ନଜର ପକାନ୍ତୁ ଖାନୁଆ ପଞ୍ଚାୟତର ପ୍ୟାରିସିଂ, ଯାହାଙ୍କ 2017ରୁ ମୃତ୍ୟୁ ହେଲାଣି, ହେଲେ ସେ ଜୀବିତ ବୋଲି ଦର୍ଶାଯାଇ ତାଙ୍କ ନାଁରେ 2018 ଏବଂ 2020ରେ ଉଠିଛି ମନରେଗା ଯୋଜନାର ବିଲ୍। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ସ୍ୱାମୀ ସୁକୁରା ସିଂ। ସେପଟେ ଖାନୁଆ ପଞ୍ଚାୟତର ଦୁର୍ନୀତି ନେଇ RTIରେ ତଥ୍ୟ ମାଗିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପଞ୍ଚାୟତ ଅଧିକାରୀ କୌଣସି ତଥ୍ୟ ଦେଉନାହାନ୍ତି ବୋଲି ଗାଁର ଦଳଗୋବିନ୍ଦ ବେହେରା କହିଛନ୍ତି। ପଇସା କେମିତି ଉଠିଗଲା, ତ କେମିତି ଉଠାଇ ନେଲେ, ତ ମୁଁ ତ 20ରେ କେମିତି, ତ ସେଇଟା ତ ଆମେ ଜାଣିନି ନା। ଟଙ୍କା ତ ବହୁତ ଖାଇଦେଉଛନ୍ତି, ଆଉ ଏଲା ଆଉ ଆମେ କ'ଣ ଚାହିଁବା, ଆଉ ଏଲା ତ ଇନକ୍ୱାରି ହଉ, ତଦନ୍ତ ହଉ, ଜଣାପଡ଼ିବ ଯେ କିଏ କେମିତି ଖାଇଲା ନା କିସ କଲା, ସେଇଟା ଆମକୁ ଜାଣିବାର ଦରକାର। ଆଉ ଗୋଟେ ଡ୍ରେନ୍ ହେଇଥିଲା GP ଅଫିସ୍ଠୁ LI ପଏଣ୍ଟ, ଆଉ ଗୋଟେ LI ପଏଣ୍ଟଠୁ ଠକଗିରି ହାଉସ୍, ଦୁଇଟା ଡ୍ରେନ୍ ହେଇଥିଲା। ପଞ୍ଚାୟତ JE VLW GRS ତିନି ଜଣ କହିବା ଅନୁସାରେ କିଛି ଲୋକଙ୍କୁ ମିଟିଂ କରିକି ସେମାନେ ଡାକିଥିଲେ, ଡାକିକି କାମ କରାଇଥିଲେ। କାମ କରାଇକି 4 ସପ୍ତାହ ହୋଇଯିବ ବୋଧେ, ବିଲ୍ ଛାଡ଼ିଲେ ନାହିଁ, ସେମାନଙ୍କୁ ହାରାସମେଣ୍ଟ କଲେ ଗୋଟେ। ସେମାନେ ଡେଲି ପଞ୍ଚାୟତ ଅଫିସ୍ ଆସନ୍ତି, ପଞ୍ଚାୟତ ଅଫିସ୍ ବନ୍ଦ ରୁହେ ମ୍ୟାକ୍ସିମମ୍ ସମୟ, କେହି ଅଫିସର ପଞ୍ଚାୟତ ଅଫିସ୍କୁ ଆସନ୍ତି ନାହିଁ। ମୋଲା ଲୋକଙ୍କ ନାମରେ NRGS ବିଲ୍ ହେଉଛୁ, ସରକାରୀ ଚାକିରି କରିଥିବା ଲୋକଙ୍କ ନାମରେ କାମ ଆସୁଛୁ, ଏବଂ ସରକାରୀ ଚାକିରି କରିଥିବା ଲୋକଙ୍କ ନାମରେ ବିଲ୍ ହେଉଛୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଞ୍ଚାୟତକୁ ଏ ଜିଲ୍ଲାକୁ ଟିକେ ଦେଖିବା ଦରକାର ଆଖିରେ ଅନେଇକି, ଯେ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ମୁଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେବା ମାନେ ଅତି ଦୁଃଖର ବିଷୟ। ସରକାର ଗରିବ ଆଦିବାସୀ ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ସେହିସବୁ ଯୋଜନାର ଫାଇଦା ନେଉଛନ୍ତି ଠିକାଦାର ଓ ପ୍ରଶାସନିକ ଅଧିକାରୀ। ଖାନୁଆ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।